जी फाइव ऐप डाउनलोड करें और देखें पूरे एपिसोड बिल्कुल फ्री। अच्छा मु गोटे कथा जानी परिबे कि आपण मंदिर रे निज हाथ कहीं जाळुथिले? देखंतु जदि आपनकु मो कथा खराब लागिछि देन आई एम रियली सॉरी। ना सत कथा ये कि मु मो जीवन रे जणकु बहुत भल पाए। तांको भाग्य एमिति जे से बहुत खराब समय दे गति करुछंती आ मु तांकरे खराब समय देखि बहुत कष्ट पाउची माही बहुत कष्ट पाउची सेति पई मु मंदिर को व्रत पालन करबा पई आसीथिली केवल तांको पई। वाह आजिर दुनिया रे पुनी एमिति भी झियो अछंती जे निज प्रेम निज हाथ को भी जाली दे पारंती। केवल हाथ नुह निज को भी जाली दे पारे। अच्छा तांको ना कौन कही पारी भी नहीं। माने खाली खाली इतनी की कही पारी भी मु तांकर बहुत पाखरे माने मु तांकर हृदय रे बहुत पाखरे आउ सी भी मो हृदय पाखरे। छाड़ मते मुझे भी मोहिनी चुप कर दो।
ପ୍ରଥମେ ତୁ ମତେ ମାରିଲୁ, ଏବେ ଏବେ ତୁ ମୋ ଝିଅ ବୈଷ୍ଣବୀକୁ ମାରିବାକୁ ଚାହୁଁଛୁ। ଏବେ ମୁଁ ସବୁକିଛି ଜାଣିସାରିଛି, ସବୁକିଛି। କିଏ ଆଉ ମତେ କିଏ ମାରିଛି, ମୋ ଦ୍ୱାରା କିଏ ତା ସ୍ୱାର୍ଥ ହାସଲ କରୁଛି, ସେ ସବୁକିଛି ମୁଁ ଜାଣିସାରିଛି, ସବୁକିଛି। ରାତି ପାଇ ପାଇ ଆସୁଛି ମୋହିନୀ, ଏତେ ଜୋରେ ପାଟି କରି ଜମା ମୋ ମୁଣ୍ଡ ଗରମ କରନା। ତୁ ତୋ ହାତରେ ମାତ୍ର କେଇ ଘଣ୍ଟା ସମୟ, ଆଉ ତାପରେ ତାପରେ ତୁ ସବୁଦିନ ପାଇଁ ଶେଷ। ଆଉ କେଇ ଘଣ୍ଟା ପରେ ତୁ ପୁରା ପୁରୀ ପବନରେ ମିଳେଇ ଯିବୁ ମୋହିନୀ। ତୁ ଚାହିଁଲେ ବି କିଛି କରିପାରିବୁନି, କିଛି ବି ନୁହ। କାହିଁକି ନା ଆଉ କିଛି ସମୟ ପରେ ତୋ ପାଖରେ ତୋରି ପ୍ରେତ ଶରୀରଟା ଆଉ ରହିବନି। ନା ନୁହେଁ, ହଁ, ତୋ ସତା ନଷ୍ଟ ହେଲା ପରେ ତୋ ଝିଅ ବୈଷ୍ଣବୀର ଦାୟିତ୍ୱ କେବଳ ମୋର। ପ୍ରଥମେ ମୁଁ ତାକୁ ମାରିଦେବି, ଆଉ ତାପରେ ତା ଆତ୍ମାକୁ ମୁଁ ମୋର ଦାସୀ ବନେଇବି, ଦାସୀ। ଭାଇର ଗାଡ଼ି ଏଠି ଅଛି ମାନେ ଭାଇ ତାହେଲେ ନିଶ୍ଚୟ ଏଠି କରୁଥିବ। ହଁ, ଆପଣ ସହିତ ଦେଖାହେଲା ବହୁତ ଭଲ ଲାଗିଲା। ଆଉ ଯଦି ଆପଣ କହିବେ ମୁଁ ଆପଣ ଘରେ ଛାଡ଼ି ଦେଇ ଆସିବି। ଆରେ ନା ନା, କିଛି ଦରକାର ନାହିଁ, ମୁଁ ମୋ ଗାଡ଼ିରେ ଚାଲିଯିବି। ଓ ଭାଇ, ଆଉ କୋଉ ଝିଅ ସହ ଏଠି? ଏ ଝିଅଟା କିଏ? ହଉ, ତେବେ ଆସନ୍ତୁ, ମୁଁ ମାଙ୍କୁ ପ୍ରାର୍ଥନା କରିବି, ଯେଉଁ ମଣିଷକୁ ଆପଣ ଭଲ ପାଉଛନ୍ତି ତାକୁ ସେ ସୁରକ୍ଷା ଦିଅନ୍ତୁ, ଆଉ ଜଲ୍ଦି ସେ ବିପଦରୁ ବାହାରି ଆସନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ମୁଁ ତାହେଲେ ଏବେ ଆସୁଛି। ବାଏ ବାଏ। ଆରେ କେମିତିକା ପିଲା ତୁ, ଘରେ କାହାକୁ କିଛି ନ କହି ତୁ ସିଧା ଏଠିକି ପଳେଇ ଆସୁଛୁ। ଆରେ ସେ ବେଡ଼ରେ ପଡ଼ି ପଡ଼ି ବୋର୍ ଲାଗୁଥିଲା, ସେଥିପାଇଁ ଚାଲି ଆସିଥିଲି। ଭାଇ, ଘର ଲୋକ ତୋ ପାଇଁ ବ୍ୟସ୍ତ ହେଉଛନ୍ତି, ସତୀ ତ କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁକୁନି। ହଉ ଚାଲ, ସମସ୍ତେ ବ୍ୟସ୍ତ ହେଉଥିବେ, ଚାଲ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।